ଜୟ ଜଗନ୍ନାଥ। କୁହନ୍ତୁ, କେମିତି ଅଛନ୍ତି? ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ସୁଖୀ ଆଉ ସୁସ୍ଥ ଥିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଇଚ୍ଛାଶକ୍ତି ଚ୍ୟାନେଲ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଜନ୍ମ ଦିଅନ୍ତି ମାତା ପିତା, ଗୁରୁ ଦିଅନ୍ତି ଜ୍ଞାନ, ତାଙ୍କରି ପାଇଁ ଆମେ ସମାଜରେ ପାଉ ମାନ ଆଉ ସମ୍ମାନ। ଆପଣ ସମସ୍ତଙ୍କୁ ଶିକ୍ଷକ ଦିବସର ହାର୍ଦ୍ଦିକ ଶୁଭକାମନା। ଗୁରୁଙ୍କର ଆମ ଜୀବନରେ କ'ଣ ଦରକାର ଆଉ କାହିଁକି ଦରକାର? କ'ଣ ସତରେ ଗୁରୁଙ୍କ ବିନା ଆମେ କିଛି କାମ କରିପାରିବା ନାହିଁ, କିଛି ହେଇପାରିବା ନାହିଁ? ତାହେଲେ ଗୁରୁଙ୍କ ମତଲବ କ'ଣ? ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା କି ଗୁରୁ କ'ଣ, କ'ଣ ସେ ଜିନିଷ, ଗୁରୁ କାହାକୁ କୁହନ୍ତି। ନାମରୁ ହିଁ ଜଣା ପଡ଼ିଯାଏ ଗୁ ଆଉ ରୁ। ଗୁର ମାନେ ହେଲା ଅନ୍ଧାର ଆଉ ରୁର ମାନେ ହେଲା ଆଲୋକ। ତେଣୁ ଯିଏ ଆମକୁ ଅନ୍ଧାରରୁ ଆଲୋକ ଆଡ଼କୁ ନେଇଯାଏ, ତାଙ୍କୁ ଆମେ ଗୁରୁ କହୁ। ଆମେ ଅନ୍ଧାରରେ କୌଣସି ଜିନିଷକୁ ଭଲ ଭାବରେ ସଫା ସଫା ଦେଖିପାରି ନଥାଉ, ଆଉ ଆଲୋକରେ ଆମେ ଜିନିଷକୁ ପୁରା ଭଲ ଭାବରେ ଦେଖିଥାଉ। ତ ଗୁରୁଙ୍କର କାମ ଠିକ୍ ଏଇ ଆଲୋକ ଭଳି ହେଇଥାଏ, ଯାହାଫଳରେ ଆପଣଙ୍କୁ ଜିନିଷ ସ୍ପଷ୍ଟ ଆଉ ସଫା ଦେଖାଯାଇଥାଏ। ଆପଣ ଗୋଟେ ରାସ୍ତାରେ ଚାଲୁଛନ୍ତି, ଯଦି ଅନ୍ଧାର ଅଛି ତ ଆପଣଙ୍କର ପାଦ ଭୁଲ ଜାଗାରେ ପଡ଼ିଯାଇପାରେ, ଖାଲରେ ପଡ଼ିଯାଇପାରେ, କିମ୍ବା ଗୋବରରେ କିମ୍ବା କାଦୁଅରେ ମଧ୍ୟ ପଡ଼ିଯାଇପାରେ। ଆଉ ଯଦି ଆଲୋକ ଅଛି, ତାହେଲେ ଆପଣ ଠିକ୍ ଜାଗାରେ ପାଦ ଦେଇ ଚାଲନ୍ତି। ଆଉ ସେଇ ଆଲୋକକୁ ଆମେ ଗୁରୁ କହିଥାଉ। ଯିଏ ଆମକୁ ଅନ୍ଧାର ଠାରୁ ଆଲୋକ ଆଡ଼କୁ ନେଇଯାଆନ୍ତି, ଆମେ ତାଙ୍କୁ ଗୁରୁ କହିଥାଉ। ଭାରତରେ ଗୁରୁ ଦିବସ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖକୁ ପାଳନ କରାଯାଇଥାଏ। ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନ ଆଉ ତାଙ୍କର ସ୍ମୃତି ଉପଲକ୍ଷେ ପାଳନ କରାଯାଇଥାଏ। ଯେପରି ଜୀବନରେ ମାତା ପିତାଙ୍କ ସ୍ଥାନ କେବେ କେହି ନେଇପାରନ୍ତି ନାହିଁ, କାହିଁକି ନା ସେ ଆମକୁ ଏ ଦୁନିଆକୁ ଆଣିଛନ୍ତି, ତାଙ୍କର ଋଣ ଆମେ କୌଣସି ପ୍ରକାର ରୂପରେ ଶୁଝି ପାରିବା ନାହିଁ। ସେଇଭଳି ଯୋଉ ସମାଜରେ ଆମେ ରହିବା, ତାର ଯୋଗ୍ୟ କେବଳ ଶିକ୍ଷକ ହିଁ ଆମକୁ ବନେଇଥାନ୍ତି। ଯେମିତି ପରିବାରକୁ ପିଲାଙ୍କର ପ୍ରଥମ ବିଦ୍ୟାଳୟର ଆଖ୍ୟା ଦିଆଯାଇଥାଏ, କିନ୍ତୁ ଜିଇବାର ପ୍ରକୃତ ଉପାୟ ଶିକ୍ଷକ ହିଁ ଆମକୁ ଶିଖେଇଥାନ୍ତି। ପୁରା ସମାଜର ଶିଳ୍ପକାର କୁହାଯାଇଥାଏ ଗୁରୁଙ୍କୁ। ଶିକ୍ଷକଙ୍କର ମହତ୍ଵ ଏଠି ଶେଷ ହେଉନି କି ସେ ଖାଲି ବିଦ୍ୟାର୍ଥୀକୁ ଠିକ ରାସ୍ତାରେ ଚାଲିବାର ବାଟ ଦେଖେଇଥାନ୍ତି, ବରଂ ତାଙ୍କର ସଫଳ ଜୀବନର ଦାୟିତ୍ୱ ତାଙ୍କରି ହାତରେ ଥାଏ। ମୋ ମତରେ ଗୁରୁ ବହୁତ ଜରୁରୀ ଆମ ଜୀବନରେ। ଗୁରୁଙ୍କ ବିନା ଆମେ କିଛି ବି କରିପାରୁନା। ସର୍ବପଲ୍ଲୀ ରାଧାକୃଷ୍ଣନ କହିଥିଲେ କି ଯଦି ଗୋଟେ ଓକିଲ ଭୁଲ କରିବ, ତ ସେ ଭୁଲ ଫାଇଲରେ ରହି ଖତ ଖାଇଯିବ। ଯଦି କୋଉ ଇଞ୍ଜିନିୟର ଭୁଲ କରିବ, ତ ତାର ଭୁଲ କାନ୍ଥର କାନ୍ଥ ଭିତରେ ଥିବା ଇଟାରେ ଲୁଚିଯିବ। ଯଦି ଜଣେ ଡାକ୍ତର ଭୁଲ କରିବ, ତ ତାର ଭୁଲ ଶ୍ମଶାନରେ ଯାଇ ଭସ୍ମ ହେଇଯିବ। ଆଉ ଯଦି ଜଣେ ଶିକ୍ଷକ ଭୁଲ କରିବେ, ତ ସେ କେତେ ଭବିଷ୍ୟତକୁ ନଷ୍ଟ କରିଦେବେ। ସାମାଜିକ ଆଉ ରାଷ୍ଟ୍ରୀୟ ସ୍ତରରେ ତାଙ୍କର ଭୁଲ ସବୁଆଡ଼େ ଝଲକି ଉଠିବ। ଭଗବାନ ସବୁବେଳେ ସବୁ ଜାଗାରେ ସମସ୍ତଙ୍କ ପାଖକୁ ଆସିପାରନ୍ତି ନାହିଁ। ସେଇଥିପାଇଁ ସେ ଗୁରୁ ବନେଇ ପଠେଇଛନ୍ତି କି ସେ ସମସ୍ତଙ୍କ ସମ୍ପର୍କରେ ରହିବେ ଆଉ ଆମର ପ୍ରତିନିଧିତ୍ୱ କରିବେ, ଆଉ ପିଲାମାନଙ୍କୁ ସେ ଭଲ ପାଇବା, ସେ ସମ୍ମାନ। ସେଇଥିପାଇଁ କୁହନ୍ତି ଗୁରୁଙ୍କ ଭିତରେ ନିର୍ମାଣର ଆଉ ବିନାଶର କ୍ଷମତା ଅଛି। ଗୁରୁ କିଛି ବି ତିଆରି କରିପାରନ୍ତି, କିଛି ବି ବିଗାଡ଼ି ପାରନ୍ତି। ତେବେ କେତେ ପିଢ଼ିକୁ ସେ ରାଜରାସ୍ତାରେ ଠିଆ କରିପାରନ୍ତି। ଯେମିତି ମୁଁ ଏବେ ଆପଣମାନଙ୍କୁ କହିଲି, ଏପରି ଏକ ଇଞ୍ଜିନିୟର ଖରାପ ହେବେ ତ 2 3ଟା ପୋଲ ଏପରି ବନେଇ ଦେବେ, ଯାହାଫଳରେ ସେ ପୋଲ ଅଳ୍ପ ଦିନରେ ଭୁଷୁଡ଼ି ଯିବ ଆଉ 150 ଲୋକ ମରି ଖତମ ହେଇଯିବେ। ଗୋଟେ ଡକ୍ଟର ଖରାପ ହେବ ତ 150 ରୋଗୀଙ୍କୁ ଯମରାଜଙ୍କ ପାଖକୁ ପଠେଇ ଦେବାର ବ୍ୟବସ୍ଥା କରିପାରିବ। କିନ୍ତୁ ଜଣେ ଶିକ୍ଷକ ଯଦି ଖରାପ ହେଇଯିବେ, ତ ନ ଜାଣେ କେତେ ପିଢ଼ିକୁ ଆଣି ରାଜରାସ୍ତାରେ ଠିଆ କରିଦେବେ, ଯିଏକି ଭିକ ମାଗିବା ଛଡ଼ା ଆଉ ତାଙ୍କୁ ଅନ୍ୟ କୌଣସି ବାଟ ଦେଖାଯିବ ନାହିଁ। ସେଇଥିପାଇଁ ଶିକ୍ଷକଙ୍କ ସ୍ଥାନ ସବୁଠୁ ବଡ଼ ହୋଇଥାଏ, ଭଗବାନଙ୍କ ଠାରୁ ମଧ୍ୟ ବଡ଼ ହୋଇଥାଏ। ତେଣୁ ଆମ ସମସ୍ତଙ୍କର ବହୁତ ବଡ଼ ସୌଭାଗ୍ୟ କି ଆମେ ସବୁ ଏପରି ଗୁରୁଙ୍କୁ ପାଇଛେ, ଯିଏକି ସବୁବେଳେ ଆମମାନଙ୍କର ମାର୍ଗଦର୍ଶନ କରିଛନ୍ତି, ଆମ ଭିତରେ ଉର୍ଜା ଭରିଛନ୍ତି, ଆମକୁ ଶକ୍ତି ପ୍ରଦାନ କରିଛନ୍ତି ଆଉ ଏଇଭଳି ଯୋଗ୍ୟ ବନେଇଛନ୍ତି କି ଆମେ ସମାଜରେ ସମ୍ମାନର ସହିତ ଆଜି ଠିଆ ହୋଇଛେ। କୁହାଯାଏ ଶିକ୍ଷକ ସେଇ କୁମ୍ଭାର ଭଳି ହେଇଥାନ୍ତି, ଯିଏ ଛାତ୍ର ରୂପୀ ଘଡ଼ିର କମିକୁ ଦୂର କରିବା ପାଇଁ ତା ଭିତରେ ତା ଭିତର ପଟରେ ହାତ ଦେଇ ଥାପି ଥାପି ତାର ଭୁଲକୁ ସୁଧାରିଥାନ୍ତି ଆଉ ଶେଷରେ ଗୋଟେ ଭଲ ସୁନ୍ଦର ଘଡ଼ିଟିଏ ତିଆରି କରିଥାନ୍ତି। ଠିକ୍ ସେଇଭଳି ଶିକ୍ଷକ ମଧ୍ୟ କେବେ କେବେ ଛାତ୍ର ଉପରେ କ୍ରୋଧ କରି ରାଗି ତାଙ୍କର ଚରିତ୍ର ଭଲ ଭାବରେ ନିର୍ମାଣ କରିଥାନ୍ତି ଆଉ ତାଙ୍କୁ ଶ୍ରେଷ୍ଠ ମାର୍ଗଦର୍ଶନ କରେଇଥାନ୍ତି। ଏହି କାରଣରୁ ଗୁରୁ ଆଉ ଗୁରୁ ଦିବସର ମହତ୍ଵ ଭାରତୀୟ ସଂସ୍କୃତିରେ ବହୁତ ବେଶୀ। ଦେଖିବାକୁ ଗଲେ ଶିକ୍ଷକ ଏ ରାଷ୍ଟ୍ର ଏବଂ ସମାଜର ଏପରି ଏକ ହିରୋ, ଯିଏ କି ନିଜର ଭଲ ମନ୍ଦକୁ ପଛରେ ପକେଇ ଲଗାତାର ସମାଜକୁ ଭଲରୁ ଭଲ କରିବାକୁ ପ୍ରୟାସ କରି ଚାଲିଥାନ୍ତି। ଆଜି ସାରା ବିଶ୍ୱରେ ଭାରତୀୟ ପ୍ରତ୍ୟେକ କ୍ଷେତ୍ରରେ ଆମ ଦେଶର ନାମ ରୋଶନ କରିଛନ୍ତି। ଆଜି ବିଶ୍ୱର ପ୍ରତ୍ୟେକ ଡକ୍ଟର କିମ୍ବା ଇଞ୍ଜିନିୟର ଭାରତୀୟ। ବିଜ୍ଞାନ କ୍ଷେତ୍ରରେ ଆମେ ଆମେରିକା ଆଉ ରୁଷ ଭଳି ସୁପର ପାୱାର୍ସ ସାଙ୍ଗରେ ଠିଆ ହୋଇପାରିଛେ। ପଲିଟିକ୍ସ, ଇକୋନୋମିକ୍ସ, ଆର୍ଟସ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଭାରତୀୟମାନଙ୍କର କାର୍ଯ୍ୟକୁ ପୁରା ଦୁନିଆରେ ସମ୍ମାନ ଦେଉଛନ୍ତି। ଆଉ ନ ଜାଣେ କେତେ ଭାରତୀୟ ଏସବୁ କ୍ଷେତ୍ରରେ ବିଶ୍ୱ ପାଇଁ ପ୍ରେରଣାର ସ୍ରୋତ ହେଇଛନ୍ତି। ଦେଇଛନ୍ତି। କିନ୍ତୁ ଏ ତ ସବୁ ଏକ ବିକାଶଶୀଳ ଦେଶ ପାଇଁ ସମ୍ଭବ କିପରି ହେଇପାରିଲା? ଏଥିରୁ ଜଣାପଡ଼ୁଛି ଏ ମୁକାମର ଆମ ଦେଶର ଶିକ୍ଷକଙ୍କ ବିନା କେବେ ବି ସମ୍ଭବ ହେଇପାରିନଥାନ୍ତା, ଯାହା ପାଇଁ ସେମାନଙ୍କୁ ଯେତେ ବି ଧନ୍ୟବାଦ କରାଯାଉ ସେତେ କମ୍ ହେଇଯିବ। ଶିକ୍ଷକଙ୍କ ବିନା ଏକ ସୁସ୍ଥ ଆଉ ଶାଳୀନ ସମାଜ ରାଷ୍ଟ୍ରର କଳ୍ପନା ମଧ୍ୟ କରାଯାଇପାରେ ନା। ସେଇଥିପାଇଁ ଏ ବୁଝିବା ଦରକାର, ନିହାତି ଦରକାର, ଆମେ ଯେତେ ବି ଟ୍ୟାଲେଣ୍ଟେଡ୍, ଯେତେ ବି କ୍ୟାପେବୁଲ୍ କାହିଁକି ନ ହଉ, ସେ ଟ୍ୟାଲେଣ୍ଟକୁ ଦେଖେଇବା ପାଇଁ, କ୍ଷମତାକୁ ବଢ଼େଇବା ପାଇଁ ଟିଚରଙ୍କର, ଗୁରୁଙ୍କର ଗାଇଡାନ୍ସ ନିହାତି ଆବଶ୍ୟକ। ଆଉ ଏହାର ଉଦାହରଣ ଆପଣମାନେ ଜାଣିଥିବେ କି ସ୍ୱୟଂ ଭଗବାନ ଯେବେ ଯେବେ ଅବତାର ନେଇଛନ୍ତି, ସେ ନିଜେ ମଧ୍ୟ ଜଣେ ଗୁରୁଙ୍କୁ ଗ୍ରହଣ କରିଛନ୍ତି। ଯେମିତି ଶ୍ରୀରାମଙ୍କ ଅବତାରରେ ବଶିଷ୍ଠ ମୁନି ତାଙ୍କର ଗୁରୁ ହୋଇଥିଲେ, ଶ୍ରୀକୃଷ୍ଣ ସନ୍ଦୀପନୀ ମୁନିଙ୍କୁ ତାଙ୍କର ଗୁରୁ ରୂପେ ସ୍ୱୀକାର କରିଥିଲେ। ସେଇଥିପାଇଁ ଗୁରୁ ସେଇ ଆଧାର, ସେଇ ଶକ୍ତି ଯିଏକି ଜୀବନକୁ ଏକ ନୂଆ ଦିଶା ଦେଖେଇଥାନ୍ତି। ସେଇଥିପାଇଁ ଶିକ୍ଷକ ଦିବସ ଉପଲକ୍ଷେ ବର୍ଷକରେ ଥରେ ଉପହାର ସ୍ୱରୂପ ଦିଆଯାଇଥିବା ଗୋଟିଏ ଗୋଲାପ ଫୁଲ ଏକ ଉପହାର ନୁହେଁ, ଆଉ ଏ ଶିକ୍ଷକ ଦିବସ ପାଳନ କରିବାକୁ ଠିକ୍ ତରିକା ମଧ୍ୟ ନୁହେଁ। ଯଦି ଶିକ୍ଷକ ଦିବସର ପ୍ରକୃତ ମାର୍ଗକୁ ବୁଝିବାର ଅଛି, ତ ସବୁଠାରୁ ପ୍ରଥମେ ଗୁରୁ ବା ଶିକ୍ଷା ପ୍ରତି, ତାଙ୍କ ଦ୍ୱାରା ଦିଆଯାଇଥିବା ଜ୍ଞାନ ପ୍ରତି କୃତଜ୍ଞ ରହିବା ଶିଖିବାକୁ ପଡ଼ିବ। ଆଉ ସେଇ ଜ୍ଞାନକୁ ନିଜ ଜୀବନରେ ବ୍ୟବହାର କରି ଯଦି ଆମେ ଜିଇବା, ସେଇ ହେବ ପ୍ରକୃତ ଉପହାର ଆମ ଗୁରୁଙ୍କ ପାଇଁ। ତ ସାଙ୍ଗମାନେ, ଭିଡ଼ିଓଟି କିପରି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଇଚ୍ଛାଶକ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଯେପରି ଭୁଲି ନଯାନ୍ତି। ତ ପୁଣି କଥା ହେବା ନେକ୍ସଟ ଭିଡ଼ିଓରେ ସାଙ୍ଗମାନେ। ସେତେବେଳେ ଯାଇ ଖୁସି ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ ଆଉ ସର୍ବଦା ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।